ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଆଡୁ ନବଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଆଉ ଅନ୍ତର୍ଦେୟ ଗୃହ ଯୋଜନା ବିଷୟରେ। ଆପଣମାନେ ଜାଣିଥିବେ, ଏ ଘର ପ୍ରଧାନମନ୍ତ୍ରୀ ଆବାସ ଦୀର୍ଘ ମାର୍ଚ୍ଚ ଫେବୃଆରୀ ମାସରେ ଇନକ୍ୱାରି ସରିଛି ଆଉ କେଉଁମାନଙ୍କୁ ମିଳିବା ପାଇଁ ଯାଉଛି, ଆପଣମାନେ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କହି ରଖୁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସର୍ଭେ ହେଇଥିଲା ବା ଇନକ୍ୱାରି ହେଇଥିଲା, ତାର ପ୍ରଥମ ପର୍ଯ୍ୟାୟର ଲିଷ୍ଟ ବା ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁମାନେ ପାଇବେ, ସେଇଟା ନଭେମ୍ବର ଫାଷ୍ଟ ୱିକ୍ରେ ସରକାର ଜାରି ରଖିବେ। ତାପରେ ଯେଉଁମାନଙ୍କ ନାଁ ଥିବ, ସେମାନଙ୍କୁ ହିଁ ପ୍ରଧାନମନ୍ତ୍ରୀ ଆବାସର ୱାର୍କ ଅର୍ଡ଼ର ଦିଆଯିବ। ଏଇଟା ଫାଷ୍ଟ କଥା। ଆଉ ଯେଉଁଟା ଥିଲା ଅନ୍ତର୍ଦେୟ ଗୃହ ଯୋଜନା, ଯେଉଁଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17ରେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ 50,000 ଘର ବାଣ୍ଟିବେ ଓଡ଼ିଶା ସରକାର। ଏଇଟା ହେଉଛି ଅନ୍ତର୍ଦେୟ ଗୃହ ଯୋଜନା। ଏ ଗୃହ ଯୋଜନାରେ ବର୍ତ୍ତମାନ ତ ମୋ ନଜରରେ ଘର ବଣ୍ଟା ତ ହେଇନି, କିନ୍ତୁ ଇନକ୍ୱାରି ସରିଛି, କେଉଁ କେଉଁ ଲୋକମାନଙ୍କୁ ଦିଆଯିବ। ଆର ନିୟମ ହେଉଛି ବିଧବା ମହିଳା ଆଉ ସ୍ୱାମୀ ପରିତ୍ୟକ୍ତା ମହିଳା, ଭିନ୍ନକ୍ଷମ ବ୍ୟକ୍ତି ଆଉ ବନ୍ୟା ବାତ୍ୟାରେ ଘର ଭାଙ୍ଗି ଯାଇଥିବା ଲୋକର ଘର ଆଉ ବନ୍ୟଜନ୍ତୁଙ୍କ ଦ୍ୱାରା ଭାଙ୍ଗି ଯାଇଥିବା ଘର, ଲୋକ ଘର ଭାଙ୍ଗି ଯାଇଥିବା, ଏଇ କାଟାଗୋରୀ ଯେଉଁମାନେ ଆସୁଥିବେ, ସେମାନେ ଅନ୍ତର୍ଦେୟ ଗୃହ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ଲୋକ। ଆଉ ଏଇ ଘରଟି ଇନକ୍ୱାରି ଚାଲିଛି ପିଓଙ୍କ ଦ୍ୱାରା ବା ଆପଣଙ୍କ ପଞ୍ଚାୟତରେ ବି ଚାଲିଥିବ। ଆମ ପଞ୍ଚାୟତରେ ଯେଉଁମାନଙ୍କର ନାଁ ଦେଇଥିଲେ ସରପଞ୍ଚ, ସେମାନଙ୍କର ଇନକ୍ୱାରି ପାଖାପାଖି ସରିଲାଣି। ଆଉ ଆପଣ ଯଦି ଏ ବିଷୟରେ କିଛି ଜାଣିବା ପାଇଁ ଅଧିକ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସରପଞ୍ଚ ସହିତ ଯୋଗାଯୋଗ କରନ୍ତୁ। ଯଦି ଏଇଭଳି ଲୋକ କିଏ ଆପଣଙ୍କ ଘରେ କି ଆପଣଙ୍କ ଆଖପାଖରେ ଅଛନ୍ତି, ତାଙ୍କୁ ସହଯୋଗ କରନ୍ତୁ ଆଉ ସରପଞ୍ଚଙ୍କ ଆଖିକୁ ଆଣନ୍ତୁ ବା ଦୃଷ୍ଟିକୁ ଆଣନ୍ତୁ। ଆଉ ଏଇ ସମୟରେ ଘର ସରକାର ଦେଉଛନ୍ତି। ଅନ୍ତର୍ଦେୟ ଗୃହ ଯୋଜନାରେ ଆପଣଙ୍କୁ ଘର ମିଳିପାରିବ। ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଜିକା ଡେଟ୍ରେ ବି ଆମ ଓଡ଼ିଶାରେ ବହୁତ ଲୋକ କଚ୍ଚା ଘରେ ରହୁଛନ୍ତି। ଆଉ ସରକାର ପୁରା ଚେଷ୍ଟା କରୁଛନ୍ତି ଯେ ସମସ୍ତଙ୍କ ମୁଣ୍ଡ ଉପରେ ଗୋଟେ ଛାତ ଘର ରହିବା ପାଇଁ। ଆଉ ସେଇ ପରିପ୍ରେକ୍ଷୀରେ ମୋର ଚ୍ୟାନେଲଟି ହେଉଛି ସାଧାରଣ ଗରିବ ଲୋକଙ୍କ ପାଖରେ ଯେମିତି ସରକାରଙ୍କର ସବୁ ଯୋଜନା ପହଞ୍ଚି ପାରିବ, ଆଉ ମୋର ଛୋଟିଆ ପ୍ରୟାସ। ଆଉ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ଜଣାଇବାକୁ ଚାହୁଁଛି ଯେ ଯେଉଁମାନେ ଘର ଆପ୍ଲାଏ କରିଥିଲେ, ଆଶ୍ୱସ୍ତ ରୁହନ୍ତୁ। ନଭେମ୍ବର ଫାଷ୍ଟ ୱିକ୍ରେ ପ୍ରଥମ ପର୍ଯ୍ୟାୟରେ ସରକାର ଘର ଦେବାକୁ ଚାହୁଁଛନ୍ତି, ଯାଉଛନ୍ତି। ଆଉ ୱାର୍କ ଅର୍ଡ଼ର ଦେଲା ପରେ ଆପଣ ଘର କାମ ଆରମ୍ଭ କରିପାରିବେ। ଆଉ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।